ପର କରିଦେଲା ପରିବାର, ବଦଳିଗଲା ଠିକଣା, ନୂଆ ଜାଗାକୁ ଗଲା, ମିଳିଲା ନୂଆ ଠିକଣା। ବ୍ରହ୍ମପୁରର କୁନିହାତୀ ପଦ୍ମାକୁ ମିଳିଲା ନୂଆ ପରିବାର, ନୂଆ ସାଥୀଙ୍କ ମେଳରେ ବେଶ ଖୁସି ଅଛି ପଦ୍ମା। ମଣିଷ ଛୁଇଁଦେବାରୁ ପର କରିଦେଲା ମା ଓ ହାତୀ ଗୋଠ, କିନ୍ତୁ ଏବେ ମା ବଦଳରେ ପଦ୍ମାକୁ ମିଳିଛି ନୂଆ ସାଥୀ ହିରୋ। ରକ୍ତ ସିନା ପର କରିଦେଲା, ହେଲେ ଅଜଣା ଅଚିହ୍ନା ସମ୍ପର୍କ କିନ୍ତୁ କ୍ଷଣିକି ଆପଣେଇ ନେଲା। ତିନି ବର୍ଷର ହାତୀ ଛୁଆ ହିରୋ ଓ ଉମା ସହ ବେଶ ଆନନ୍ଦରେ ବିତୁଛି ପଦ୍ମାର ଦିନ। ଏବେ ତ ପୁରା ସୁସ୍ଥ ଅଛି, ଭଲ ଅଛି। ଯେହେତୁ ଶୀତ ଦିନ ଅଛି, ତା ସେପାରେଟ୍ କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ କରାଯାଇଛି। ସେ ଯେତେବେଳେ ରୁମ୍ ମିଟର ହେରିକା ସବୁ ଲଗା ହେଇଛି, ତାପମାତ୍ରା ନିୟନ୍ତ୍ରଣ ରଖିବା ପାଇଁ ଇଏ ଲଗା ହେଇଛି, ଥର୍ମୋମିଟର ତାପମାତ୍ରା ମାପିବା ପାଇଁ ତା ଇଏଟା ବି ଲଗା ହେଇଛି। ଛଣ ଫଣ ଦିଆହେଇକି ତ ପୁରା ଆରାମସେ ରଖାହେଇଛି। ଖାଇବାକୁ 3 ଘଣ୍ଟାରେ ଥରେ ଲେଖା ଦେଉଛୁ, ମ୍ୟାକ୍ସିମମ୍ ସେ 3 ଲିଟର ପାଖାପାଖି ଖାଉଛି। ସେ ଲାକ୍ଟୋଜିନ୍ ସେଲାକ ଇଏ କରିକି ଦିଆଯାଉଛି। ସକାଳେ ତାଙ୍କୁ କ୍ଷୀର ଦେଲା ପରେ ଆମେ ଛାଡ଼ିଲୁ। ବର୍ତ୍ତମାନ ଯେଉଁ ଉମା ହାତୀ ମାଈ ହାତୀ ଅଛି, ଆଉ ଗୋଟେ ହିରୋ ହାତୀ 3 ବର୍ଷ ହାତୀ, ବର୍ତ୍ତମାନ ତା ସାମ୍ନାରେ ନେଇଗଲୁ। ଆଉ ଉମା ହାତୀ ଯେଉଁ ବଡ଼ ମାଈ ହାତୀ ଅଛି, ତା ରେସ୍ପନ୍ସଟା ବହୁତ ବଢ଼ିଆ ଲାଗିଲା। ସେ ନିଜେ ତାର ଛୁଆ ବୋଲିଆ ତାକୁ ପାଖକୁ ନେଲା, ଆଉ ତାକୁ ଶୁଣ୍ଡରେ ଧରିକି ପାଖାପାଖି ଆଡ଼େ ବୁଲିବାକୁ ଚେଷ୍ଟା କରୁଛି। ସେଇଟା ବଢ଼ିଆ ରହିଲା। ତାପରେ କିନ୍ତୁ ସେ ଆମର ହିରୋ ହାତୀ ଟିକେ ପାଖକୁ ଯାଇନାହିଁ, 3 ବର୍ଷ ସେ ଡରି ଡରିକି ଦେଖୁଛି। ତାପରେ ଆମର ମହନ୍ତ ଅଛି, ଆମର ମହନ୍ତ ସୁପରଭିଜନରେ ସେମାନେ ବୁଲାବୁଲି କରୁଛନ୍ତି, ତାଙ୍କୁ ଏକୁଟିଆ ଛାଡ଼ୁନୁ। ଆଚ୍ଛା, ବାକି ଦନ୍ତା ହାତୀ ଚନ୍ଦୁ ଆଉ କାର୍ତ୍ତିକ ଅଛନ୍ତି, ତାକୁ ଏବେ ଆମେ ତା ପାଖକୁ ନେଇଯିବୁ ନାହିଁ। ତା ସାମ୍ନା ଯାଉଛି, ପାଖାପାଖି ଯାଉଛି, କିନ୍ତୁ ତାଙ୍କୁ ଦୂରରେ ରଖୁଛୁ। ଟିକେ 15 ଦିନ ପରେ ତାକୁ ନେଇଯିବୁ, କାହିଁକି ଦନ୍ତା ହାତୀ ଟିକେ ହଠାତ୍ ତାର ତାର କ'ଣ କରିବ ଆମେ ଜାଣିନୁ। ତ 15 ଦିନ ଆମେ ତା ପାଖାପାଖି ନେଲା ପରେ ତାପରେ ତାକୁ ମିଶାଇବୁ। ପଶୁ ହେଲେ ବି ବୁଝୁଛି ଭଲ ପାଇବା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପହଞ୍ଚିବାର 7 ଦିନ ହୋଇଛି, କିନ୍ତୁ ଏହାରି ଭିତରେ ମାହୁନ୍ତକୁ ଦଣ୍ଡିଏ ଛାଡ଼ି ରହିପାରୁନି ପଦ୍ମା। ମାହୁନ୍ତ ଦୀପୁ ସହ ଖେଳାବୁଲା କରିବା ସହ ପଛେ ପଛେ ଧାଉଁଛି କୁନି ହାତୀ। ପ୍ରଥମେ ପଦ୍ମାକୁ ହାତୀଛୁଆ ସହ ମିଶିବାର ସୁଯୋଗ ଦିଆଯାଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବଡ଼ ହାତୀଙ୍କ ସହ ମିଶିବା ପାଇଁ ଛଡ଼ାଯିବ। ଦେଖନ୍ତୁ, ବ୍ରହ୍ମପୁର ବନାଞ୍ଚଳରୁ ଯେଉଁ 6 ମାସର ହାତୀ ମାଈ ହାତୀ ପଦ୍ମାକୁ ଅଣାଯାଇ କପିଳାସ ରେସ୍କ୍ୟୁ ସେଣ୍ଟର୍ ରଖାଯାଇଛି, ତା'ର ଯେତେବେଳେ ରକ୍ତ ନମୁନା ରିପୋର୍ଟ ଆସିଲା, ରିପୋର୍ଟରେ କୌଣସି ସଂକ୍ରମଣ ନଥିବା ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ତା'ର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ରେସ୍କ୍ୟୁ ସେଣ୍ଟର୍ରେ ହାତୀଟିକୁ ରଖିବାକୁ ହେଲେ ପ୍ରଥମେ ସେଇଠି ଥିବା ଯେଉଁ 4ଟି ହାତୀ ସହିତ ତାକୁ ମିଶାଯାଇଛି। ପ୍ରଥମେ କାଲି ଉମା ଏବଂ ହିରୋ ସହିତ ତାକୁ ମିଶା ହେଇଛି, ଏବଂ ଉମା ହିରୋ ସହିତ ସେ ମିଶିବା ପରେ ତାକୁ ଧୀରେ ଧୀରେ ଯେଉଁ ଦନ୍ତା ହାତୀ ଅଛନ୍ତି ଚନ୍ଦୁ ଆଉ କାର୍ତ୍ତିକ, ତା ସହିତ ମିଶାଯିବ। ସମ୍ପୂର୍ଣ୍ଣ ଭାବେ ସେ 4 ହାତୀଙ୍କ ସହିତ ସେ ମିଶିବା ପରେ ଯାଇକି ରେସ୍କ୍ୟୁ ସେଣ୍ଟର୍ ମଧ୍ୟରେ ସେ ରହିବ, ବର୍ତ୍ତମାନ ତାକୁ ଅଲଗା ଜାଗା ରଖାଯାଇଛି। ପରିବାର ମୁହଁ ଫେରାଇ ନେଇଥିଲା, କିନ୍ତୁ କପିଳାସରେ ପଦ୍ମା ପାଇଲା ନୂଆ ପରିବାର ଓ ନୂଆ ପରିଚୟ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।